ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କର ଚ୍ୟାନେଲ ସ୍ମାଇଲ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆଜି ଆମେ ନୂଆ ଟପିକ୍ ବିଷୟରେ ଜାଣିବା। ବହୁତ ଲୋକମାନେ କମେଣ୍ଟ ଦେଉଛନ୍ତି ସେଥିଭିତରୁ, ଆଉ ଆଜି ଆମେ ଗୋଟିଏ କମେଣ୍ଟଟେ ଉଠେଇବା। ଯଦି ଝିଅଟି ବହୁତ ଦୂରରେ ରହୁଛି, ତ ତାହେଲେ ଆମେ ତାକୁ କେମିତି ବଶୀକରଣ କରିପାରିବା। ଏମିତିରେ ଯଦି ଆପଣ ଝିଅକୁ ବହୁତ ଭଲ ପାଉଛନ୍ତି, ମନ ଦେଇ ଭଲ ପାଉଛନ୍ତି, ତେବେ ପ୍ରଥମେ ଆପଣ ତାର କଥା ଦୁଇ ଦିନ ପର୍ଯ୍ୟନ୍ତ ଭାବନ୍ତୁ, ନହେଲେ ତା ସାଙ୍ଗେ କଥା ହୁଅନ୍ତୁ, କିଛି ନା କିଛି କଥା ହୁଅନ୍ତୁ, ନହେଲେ ତା ଫଟୋ ଦେଖି ଭାବନ୍ତୁ, ଯାହାଫଳରେ ସେ ଆପଣଙ୍କ ମନରେ ରହିଯିବ। ଆଉ ଯଦି ସେ ମନରେ ନ ରହିବ, ତ ତାହେଲେ କିଛି କାମ ଦେଇପାରିବନି। ତେଣୁ ତା କଥାକୁ ମନରେ ଭାବିବା ଦରକାର। ଯେତେବେଳେ ସେ ଆପଣଙ୍କ ମନରେ ରହିଯିବ, ତାର ଗୋଟେ ଫଟୋ ଆଣିବେ, ସେ ଝିଅର କୌଣସି ଗୋଟେ ଫଟୋ ଆଣିବେ, ଯେକୌଣସି ଶନିବାର ବା ସଂକ୍ରାନ୍ତିର ସନ୍ଧ୍ୟାବେଳେ ବସିବେ, ଗୋଟେ ମାଟି ଜାଗାରେ ବସିବେ, ଘରେ ହେଉ କିମ୍ବା ବାହାରେ ହେଉ, ଯେଉଁ ଜାଗାରେ ବସିବେ, ଏକାନ୍ତ ଜାଗାରେ ବସିବେ, କିନ୍ତୁ ମାଟି ଜାଗାରେ ବସିବେ। ଆଉ ବସିବା ପୂର୍ବରୁ ଆପଣଙ୍କ ସାଙ୍ଗରେ ନେଇ ଆସନ୍ତୁ ସିନ୍ଦୁର, କଳା ଗାଈର ଗୋବର। ମନେ ରଖନ୍ତୁ, କଳା ଗାଈର ଗୋବର କ୍ଷୀର ଦେଉଥିବ, କଳା ଗାଈ ଯଦି କ୍ଷୀର ଦେଉଥିବ, ସେହି ଗାଈର ଗୋବର ଆଣିବେ। ଖାଲି କଳା ଗାଈର ଗୋବର ହେଲେ ଚଳିବନି, କଳା ଗାଈର ଗୋବର, କ୍ଷୀର ଦେଉଥିବା କଳା ଗାଈର ଗୋବର ଆଣିବେ। ଆଉ ବାଲି ଆଣିବେ, ସିନ୍ଦୁର ଆଣିବେ, ଆଉ କର୍ପୂର ଆଣିବେ। ଏହି ଚାରୋଟି ଜିନିଷକୁ ଆଣି ସାଙ୍ଗରେ ଆସନ୍ତୁ ଶନିବାର ଦିନ ସନ୍ଧ୍ୟାରେ କିମ୍ବା ସଂକ୍ରାନ୍ତି ସନ୍ଧ୍ୟାରେ ବସିବେ। ଏହି ବସିକରଣ ବିଷୟରେ ଯେଭଳି ଆପଣ କାହାକୁ ନ କୁହନ୍ତି, କେହି ଯେମିତି ନ ଜାଣନ୍ତି, ଏକାକି କରିବେ, କାହାକୁ କହିବେ ନାହିଁ, କେହି ଯେମିତି ଆପଣଙ୍କୁ ଦେଖିବେ ନାହିଁ। ଶନିବାର ଦିନ ସନ୍ଧ୍ୟାରେ ବସିବେ, ସେହି ଯେଉଁ ମାଟି ଆଉ ଗୋବରକୁ ମିଶାଇ ଦିଅନ୍ତୁ, ତାକୁ ତଳେ ରଖିଦିଅନ୍ତୁ, ଗୋବର ଆଉ ମାଟିକୁ ମିଶାଇ ତଳେ ରଖିଦିଅନ୍ତୁ। ତା ଉପରେ ସିନ୍ଦୁରରେ ତାର ନାମ ଲେଖନ୍ତୁ, ଆଉ ତାର ଫଟୋକୁ ସାମ୍ନାରେ ରଖନ୍ତୁ। ସିନ୍ଦୁରରେ ନାମ ଲେଖି ସାରିଲା ପରେ ସେହି କର୍ପୂରକୁ ଜଳାନ୍ତୁ, କର୍ପୂରକୁ ଜଳି ଜଳି ଏହି ଜଳିବା ସମୟରେ ଏହି ମନ୍ତ୍ରକୁ 21 ଥର କୁହନ୍ତୁ, ଏବଂ ଏହି ମନ୍ତ୍ର 21 ଥର କହିସାରିଲା ପରେ 5 ଥର ସେହି ଝିଅର ନାମ କହିଦିଅନ୍ତୁ, ଯାହାଫଳରେ ସେ ଆପଣଙ୍କ ବଶରେ ହୋଇଯିବ। ଯଦି ଶନିବାର ଦିନ କରୁଛନ୍ତି, ତେବେ 2ଟି ଶନିବାର କରନ୍ତୁ। ଯଦି ସଂକ୍ରାନ୍ତିରେ କରୁଛନ୍ତି, ତେବେ 1ଟି ସଂକ୍ରାନ୍ତିରେ କରନ୍ତୁ, ଯାହାଫଳରେ ଏହା ଆପଣଙ୍କର ଭଲ କାମ ଦେବ, ସିଦ୍ଧ ହୋଇପାରିବ। ମନ୍ତ୍ରଟି ତ ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଏହି ମନ୍ତ୍ରଟିକୁ ମୁଁ ଏବେ କହିବି ନାହିଁ, କେବଳ ସ୍କ୍ରିନ୍ରେ ଦେଖନ୍ତୁ, କାରଣ ଏହି ମନ୍ତ୍ର ବହୁତ ସିଦ୍ଧ ମନ୍ତ୍ର ଅଟେ। ଏହାକୁ କହିବା ମାତ୍ରେ ଏହା ବହୁତ ଜଲ୍ଦି କାମ ଦେଖାଇଥାଏ। ଆଉ ଏହି ପଦ୍ଧତି ସରିଲା ପରେ, ମନ୍ତ୍ର କହିସାରିଲା ପରେ, ନାମ କହିସାରିଲା ପରେ ସେହି ଜାଗାରୁ ଫଟୋ ନେଇ ଆସନ୍ତୁ ଏବଂ ସେହି ଜାଗାରେ ପାଣି ଢାଳି ଦିଅନ୍ତୁ। ଏହିଭଳି ଭାବରେ କଲେ ଆପଣଙ୍କର ସେ ଝିଅ ନିଶ୍ଚିନ୍ତ ଭାବରେ ବଶରେ ହେଇଯିବ ଏବଂ କାମ ବି ଦେଖାଇବ। ବେଳେ କଲେ ସେ ଆପଣଙ୍କୁ ଫୋନ୍ କରିପାରେ, କିନ୍ତୁ ଆପଣ ଥରେ ଦେଇଥର ତାପରେ ତା ସାଙ୍ଗେ ଦେଖା କରନ୍ତୁ, ନଚେତ ସେ ଆପଣଙ୍କ ସହିତ କଣ୍ଟାକ୍ଟ କରିପାରିବ ନାହିଁ, ଦେଖିପାରିବ ନାହିଁ। ତ ଫ୍ରେଣ୍ଡସ୍, ଯଦି ଏହା ବ୍ୟତୀତ ଆପଣଙ୍କର କିଛି ପ୍ରଶ୍ନ ରହିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଅଧିକରୁ ଅଧିକ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।